ନମସ୍କାର। ଆଜିର ଏ ରଙ୍ଗ ପର୍ବରେ ମୋ ତରଫରୁ କିଛି ନୀଳ ରଙ୍ଗ ଆପଣମାନଙ୍କୁ। ଆଜି ଗୋଟେ କବିତା ପଢ଼ି ଶୁଣେଇବି, ଅନୁପସ୍ଥିତ ଫଗୁଣ। ଫଗୁଣର କଥା କେହି ପଚାରନି ମୋତେ, ଫଗୁଣର କଥା କେହି ପଚାରନି ମୋତେ, କେବେ ଆସିଲା ଫେରିଗଲା କେବେ। ଫଗୁଣର କଥା କେହି ପଚାରନି ମୋତେ, କେବେ ଆସିଲା ଫେରିଗଲା କେବେ। ପଚାରି ବସିଲେ ମୁଁ ପାଟିରେ ହାତ ଦେଇ ଏକଦମ ଚୁପ୍। ପଚାରୁଛ ଯଦି ପଚାରିପାର, ପଚାରୁଛ ଯଦି ପଚାରିପାର, ତୁମକୁ ସହଜ ଲାଗୁଥିବା ପ୍ରଶ୍ନମାନଙ୍କର ଉତ୍ତର ଦେଇପାରେ ମୁଁ। ହୁଏତ ମୋ ପାଇଁ ହୋଇପାରେ କଷ୍ଟ, ହୁଏତ ମୋ ପାଇଁ ହୋଇପାରେ କଷ୍ଟ। କଷ୍ଟ ନଥାଏ ଉତ୍ତର ଦେବାରେ, କଷ୍ଟ ଥାଏ ତ ଅଣଦେଖା କରି ଫେରିଯାଇଥିବା ନଜରମାନଙ୍କରୁ ଗୋଟି ଗୋଟି ଦୁଃଖ ସାଉଁଟି ଆଣି ତା'ର ହିସାବ ରଖିବାରେ। ମୁଁ ହିସାବ ଦେଇପାରେ, ମୁଁ ହିସାବ ଦେଇପାରେ କେତେ ଯେ କୁନି କୁନି ପାଦ ବଞ୍ଚି ରହିଛି ଥୁକୁଲ ଥାକୁଲ ପାଦ ଶବ୍ଦ ତିଆରି କରିବାରେ, ଅନାହାରରେ ରୁଗ୍ଣ ହୋଇ। ଚିକମିକ୍ ତାରା ପରି ପଲକ ଝପଟୁଥିବା କେଇଟା କୁନି ଆଖି ବୁହାଇଛନ୍ତି କେତେ ଧାର ଲୁହ ଭୋକ ବିକଳରେ, ତାର ବି ଗୋଟେ ହିସାବ ଦେବାରେ ସକ୍ଷମ ହୋଇପାରେ। ଦେଖାଇପାରେ ଲମ୍ବା ତାଲିକାଟେ, ଦେଖାଇପାରେ ଲମ୍ବା ତାଲିକାଟେ ଯେ କେଇ ଓଳି ଚୁଲି ମୁଣ୍ଡରେ ଜଳିଛି ନିଆଁ, ନେଇଛି ବିରାମ ଚୁଲିଟି ଦାଉ ଦାଉ ଦହନ କବଳରୁ। କେଇଟା ଅକ୍ଷିତୃତୀୟା ଆଶାର ବିହନ ବିଞ୍ଚି ଉଗେଇଛି ହତାଶର ଶସ୍ୟ, ଆଉ କେଇଟା ଛାତି ଫାଟି ଯାଇଛି ତା ସଂସାର ପେଟରେ ଓଦାକନା ଦେଖି, ତାର ବି ହିସାବ ରଖିଛି ଏ ହାତ ଥରି ଥରି। ସେମିତି ଆଉ ଗୋଟେ ହିସାବ ଦେଇପାରେ, ସେମିତି ଆଉ ଗୋଟେ ହିସାବ ଦେଇପାରେ ପ୍ରତିବର୍ଷ ଚାଷୀମାନଙ୍କର ମୃତ୍ୟୁର ହାର। ହିସାବ ଦେଇପାରେ ପ୍ରତିବର୍ଷ ନଈ ତୁଠରେ ପଡ଼ି ରହିଥିବା ରଙ୍ଗ ବେରଙ୍ଗର ଭଙ୍ଗା ଚୁଡ଼ିର। କେତେ କେତେ ମଥାରୁ ଉଭାନ ହେଇଛି ସିନ୍ଦୁର, ସେ ଶୂନ୍ୟ କପାଳମାନଙ୍କର ବି ଗୋଟେ ହିସାବ ଦେଇପାରେ। ଏ ରଙ୍ଗହୀନ ଜୀବନର କାହାଣୀ ତୁମେ ବା ଶୁଣିବ କାହିଁକି? ଏ ରଙ୍ଗହୀନ ଜୀବନର କାହାଣୀ ତୁମେ ବା ଶୁଣିବ କାହିଁକି? ତୁମେ ତ ଉତ୍ସବ ମୁଖର ଫଗୁଣର ରଙ୍ଗରେ ରଙ୍ଗେଇ। ଏବେ ତୁମେ ବି ସାଜିପାର, ଏବେ ତୁମେ ବି ସାଜିପାର ବଧିର, ଯେମିତି ମୁଁ ପାଲଟିଥିଲି ମୂକ